ଦବା ଦେଇଛି ସୁନା ଖୋଳରେ ପ୍ରମାଣ କରୁଥିଲି ଦୁର୍ଗା ମହିଷାସୁରକୁ ମାରି ନାହାନ୍ତି ପ୍ରମାଣରେ ଅଭାବ ଥିଲା ଆଉ ଏମିତି ଆ ଦଶଟା ବାଇଆ ରହିଲେ ତାଙ୍କୁ ବୁଝେଇ ହବ ତମେ ପଚାରିଲ ବସୁନ ମୁଁ ଗୋଟେ ପ୍ରମାଣ ଦେଇଛି ସୁନା ଖୋଳାରେ ଦୁର୍ଗା ମହିଷାସୁରଙ୍କୁ ମାରି ନାହାନ୍ତି ଦୁର୍ଗା ପୂଜା ପାଲା ଦେଖୁଛନ୍ତି ଆଖିରେ ଦୁର୍ଗା ମହିଷାସୁରକୁ ମାରିଛି ମୁଁ ପ୍ରମାଣ ଦେଲି ଦୁର୍ଗା ମହିଷାସୁରକୁ ମାରି ନାହାନ୍ତି ସେ ପ୍ରମାଣ ଆଜି ଯାଏ କିଏ କାଟିଛି କାଟିଛି କିଏ ପାଢ଼ି ପ୍ରମାଣ ଦଉଛି ସିଏ ବହି ପଢ଼ିନି ବହି ଦେଖିନି କଥା ବୁଝିନି ଆପଣମାନଙ୍କୁ କ'ଣ ମୂର୍ଖ ଭାବିକି ମୁଁ ପ୍ରମାଣ ଦେଉଛି ଆପଣମାନଙ୍କୁ ପ୍ରଚଣ୍ଡ ଜ୍ଞାନୀ ବୋଲି ଭାବିକି ଏ କଥା ମୁଁ କହୁଛି କିନ୍ତୁ ଆପଣମାନେ ଆପଣମାନଙ୍କ ମୂଲ୍ୟ ରଖିପାରୁନାହାନ୍ତି ଧୈର୍ଯ୍ୟ ରଖିପାରୁନାହାନ୍ତି ଯିଏ ଶୁଣିବ ସିଏ ମଉସାଟି ପୁରା ଆରମ୍ଭରୁ ଗୁଡ଼ୁରୁ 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 ରହୁଛନ୍ତି ସେ କିଛି ଶୁଣୁନାହାନ୍ତି ନ ଶୁଣିଲେ ପାଲା ହେବ ମୁଁ ତ ସେ ରେକର୍ଡିଂ ହେଇଛି ମହିଷାସୁର କଥା ରେକର୍ଡିଂ ଆଜି ନୁହଁ ହଜାର ଥର ଶୁଣିଲେ ଦେଖିବା ପ୍ରମାଣ ଅଭାବ କେମିତି ହବ ମୁଁ ପ୍ରମାଣ କରିଛି ଦୁର୍ଗା ମହିଷାସୁରକୁ ମାରିନାହାନ୍ତି ଯେ କଳି କରିବାଟା ଭୁଲ ପଚାରିବାଟା ଭୁଲ ନୁହଁ ସିନା ସେ ଶୁଣିଲେ ଆମେ ବୁଝିବା ଦରକାର ଏତେ ଲୋକ ବସିଛନ୍ତି ତମେ ଜଣିଏ ଲୋକ ପଚାରିଦେଲ ଚୁପ୍ ହେଇ ବସିବ ତମେ ଚଲେଇଛ ଦୁଇ ଜଣ ଯାକ ଧନ୍ଦା ହଁ କିରେ ତମେ ପଚାରିଦେଲ ଚୁପ୍ ହେଇ ବସିବ ଗାଁକ କ'ଣ ପ୍ରମାଣ ଦେଉଛି ସିଏ କେଉଁ ବାଟରେ ନେଉଛି ନୈଷଦ ଭଳିଆ କାବ୍ୟ ଆପଣମାନେ ଜ୍ଞାନୀ ଅଞ୍ଚଳ ଏଇଟି ବିଶ୍ୱନାଥ ପଟ୍ଟନାୟକ ଘର କେମିତି ଚଳିବ ହଉ ଗୁଣିଗଣ ଭୂତ ନାମ ଶୁଣିବ ରହିବା ଜାଗାରୁ ନ୍ୟାୟ ଯା ଭାବ ସେ ଦୁଇ ଜଣଙ୍କୁ ଏଇଠିକି ଘିନି ଆଇଲ ସେ ଦୁଇ ଜଣଙ୍କୁ ଟାଣିକି ଏଇଠିକି ନେଇ ଆଇଲ ଆରେ ବଜର ବଜର ଏଇ ଆଗରେ ଗପିଲେ କେମିତି ହବ ଶୁଣିବା ଲୋକ ଆପଣମାନେ କେତେ ବ୍ୟସ୍ତ କ'ଣ ସାର୍ ପଳେଇବେ ନା କ'ଣ ପଳେଇବେ ଆଉ ପଳେଇବେନି କ'ଣ ପାଲା ସିନା କରେଇଦେଲେ ଲୋକ ପାଲା ଶୁଣିବେ ହଉ ଆଉ ଲୋକ ମାନେ ଦେଖନ୍ତୁ ଯିଏ ଶୁଣିବା ଲୋକ ଆପଣ ଧୈର୍ଯ୍ୟରେ ବସିଛନ୍ତି ସିଏ ଗପିବା ଲୋକ ପଚାରି ଆପଣ ଦେଖିବେ ସଭା ସ୍ଥିର ଥିବ ଗୋଟା ଗୋଟା ଲୋକଙ୍କ ଛାତି ଫାଟି ଯାଏ ସଭା ସ୍ଥିର ଦେଖିଲେ ସେଠିକା ଗୋଟେ ପକେଇକି ଚଲେଇ ଦେବେ ଗଲା ବେଶୀ ଗପିବେ ଆଉ ପାଲା ଶୁଣିବା ଲୋକ ନୁହଁ ସିଏ ଆମେ ବୁଝିବା ଦରକାର ତମେ କିଛି ବୁଝୁନ ପାଲା ବିଷୟରେ କିଛି ଜାଣିନ କର ନଳ ଆଉ ଟିକେ ଆଗକୁ କଥା ନେଉଛି କୋଉଠି କଥା ଥିଲା କୋଉଠି ଖସିଗଲା ଇଏ ଆଲୋଚନା କରିବା ଏତେ ସହଜ ନୁହଁ ସମୀକ୍ଷା କରିବା ଏତେ ସହଜ ନୁହଁ ଜ୍ଞାନୀ ମଣ୍ଡଳୀ ନଳ ଯାଇକି ପହଞ୍ଚିଲେ ଗୋଟେ ହଂସକୁ ଧରିଲେ ହଂସ କାନ୍ଦୁଛି ଆଜ୍ଞା କଣ କହିଲା ମୋତେ ଏକ ପୁତ୍ର ଜନନୀ ଜରା ତୁରା ପ୍ରସୂତିର ବରଟା ତପସ୍ୱିନୀ ଗତି ସ୍ୱୟଂ ଓହୋ ବିଧତ୍ୱା କରୁଣା ଋଣା ଦିନ ସାର କେଡ଼ ବଡ଼ କଥା ଦେଖନ୍ତୁ ଆଜି ପର୍ଯ୍ୟନ୍ତ ହଂସ
ବାବୁ ତମ ଦୁଇ ଜଣକୁ ଗୋଡ଼ ତଳେ ପଡ଼ୁଛି ତମେ ପଳେଇଲ, ନହେଲେ ଯଦି ଆସିବ ଏଠିକି ଆଇଲ। ନା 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 ମୁଁ ଭାଇ ଗୋଡ଼ ତଳେ ପଡ଼ୁଛି, ଯଦି ଆସିବ ଏଠିକି ଆସ, ଯଦି ପାଲା ବୁଝିବାକୁ ଇଚ୍ଛା। କଣ ଗପିଲେ ବୁଝେଇବି, ଏଠିକି ଆସ ଦୁଇ ଜଣ ଯାକ, ଏଠିକି ଆସ। ଆଉ ଏଠିକି ଆସୁନ ବୁଝିବ, ଏଠିକି ଆସ, ଏଠିକି ଆସ। ମୋ ଭାଇଟା ହାତ ଧରୁଛି, ଏଠିକି ଆସ। ଏ ମଉସା ଏଇଠିକି ଆସୁନ, ଏଇଠିକି ଏଇଠିକି ଆଗକୁ ଆଗ, ନା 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 ଆଗକୁ ଆସ, ଆରେ ଆଗକୁ ଆସୁନ। ମଞ୍ଚୁଟାକୁ ସଜାଡ଼ ଦେଲ ଆଉ, ମୋ ଭାଇ ଏମିତିଆ ଶ୍ରୋତା ମୁଁ ଦେଖିନି। ସେଟା ବନ୍ଦ କରିଦିଅ, ସେଟା ବନ୍ଦ କରିଦିଅ, ପୁରା ବନ୍ଦ କରିଦିଅ ତାକୁ, କମ୍ପ୍ଲିଟ।